ସ୍ୱାଗତମ ବନ୍ଧୁମାନେ। ମୁଁ ଆପଣଙ୍କୁ welcome କରିଛି ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଟେକ୍ ଫ୍ରେଣ୍ଡସରେ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ଏଡ୍ସ ରୋଗ କିଭଳି ବ୍ୟାପିଥାଏ ଏବଂ ଏହାକୁ କିଭଳି ରୋକାଯାଇପାରିବ ନା ଏହାର କୌଣସି ପ୍ରତିକାରକ ରହିଛି, ଏହାର ଲକ୍ଷଣ କ'ଣ, ଏ ବିଷୟରେ କଥା ହେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଟିକେ ବହୁତ ଖୁସି ହେବି। ଏବଂ ଆପଣ ଏ ଭିଡ଼ିଓକୁ ଏଣ୍ଡ ତକ୍, ମାନେ ଲାଷ୍ଟ ତକ୍ ଦେଖନ୍ତୁ, ତାହେଲେ ଯାଇ ଆପଣ କିଛି ବୁଝିପାରିବେ। ତ ଆଜି ଆମେ କଥା ହେବା ଏଡ୍ସ ମାନେ HIV ବିଷୟରେ। HIV ଏକ ଭାଇରସ୍ ଅଟେ, ଯାହାକି ଏଡ୍ସ ରୋଗକୁ ପ୍ରେରଣା ଦେଇଥାଏ ବା ଯାହା ଏହି ଭାଇରସ୍ ଦ୍ୱାରା ଏଡ୍ସ ରୋଗ ହୋଇଥାଏ। ତ HIV ର ଫୁଲ୍ ଫର୍ମ ହେଉଛି Human Immuno Deficiency Virus Infection and AIDS। ଏଡ୍ସର full form ହେଉଛି ଏକ୍ୱାୟାର୍ଡ଼ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା ଗୋଟେ ରୋଗର ଫୁଲ୍ ଫର୍ମ, ଠିକ୍ ଅଛି। ତ ଶରୀରରେ ରୋଗ ହେବାରୁ ଆପଣଙ୍କୁ ତ ଆପଣଙ୍କ ଖାଦ୍ୟ ହିଁ ବଞ୍ଚାଇଥାଏ ଏବଂ ବିଭିନ୍ନ ପ୍ରକାର ଅଛି ଜଳ, ବାୟୁ ଏବଂ ଆପଣ ଜାଣିଛନ୍ତି ଯେ ବ୍ଲଡ଼ ସେୟାରିଂ ବା ରକ୍ତ ସମ୍ପର୍କ ବା ରକ୍ତ ଦିଆ ନେବା ଦ୍ୱାରା ହୋଇଥାଏ, ଯାହାକି ଆପଣଙ୍କୁ ସେକ୍ସ ବା ଶାରୀରିକ ସମ୍ପର୍କରେ ଅଧିକ ଦେଖିବାକୁ ମିଳିଥାଏ। ଏଡ୍ସ ହେବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଯେଉଁ ସେଲ୍ସ ରହିଛି, ହ୍ୟୁମାନ୍ ସିଷ୍ଟମ୍ ସେଲ୍, ଏହି ସେଲ୍ କ'ଣ ନା ଆପଣଙ୍କୁ ଯେକୌଣସି ରୋଗ ହେବା ଦ୍ୱାରା ବଞ୍ଚାଇଥାଏ। ଭାବିନିଅନ୍ତୁ ଆପଣଙ୍କୁ ଗୋଟେ ଖାସ ହେଲା। ଖାସ ହେଲେ ଗୋଟିଏ ଆପଣଙ୍କର ଯେଉଁ ସେଲ୍ ରହୁଛି, ମଣିଷମାନଙ୍କ ଗୋଟେ ଉପକାରୀ ଭାଇରସ୍ ରହୁଛି ଏବଂ ଆଉ ଅପକାରୀ ବ୍ୟାକ୍ଟେରିଆ ରହୁଛି, ଆପଣ ଜାଣିଥିବେ। ଯେଉଁ ଉପକାରୀ ବ୍ୟାକ୍ଟେରିଆ ରହିଥାଉଛି, ଅପକାରୀ ବ୍ୟାକ୍ଟେରିଆକୁ ମାରିଥାଏ, ମାନେ ଏଇ ରୋଗକୁ ମାରିଥାଏ। ତ ଇଏ କ'ଣ କରିଥାଏ, ଯେତେବେଳେ ଆପଣଙ୍କୁ ଯେକୌଣସି ଜଳ ଦ୍ୱାରା କିମ୍ବା ବାୟୁ ଦ୍ୱାରା, ବାୟୁ ଦ୍ୱାରା ନୁହେଁ, ଜଳ ଏବଂ ଖାଇବା ଦ୍ୱାରା, ତା ସାଥିରେ ରହିବା ଦ୍ୱାରା, ବ୍ଲଡ଼ ସେରିଂ ସବୁଠୁ ବଡ଼ ହେଉଛି, ଯାହାକି ସେକ୍ସ ସେକ୍ସ ବା ଶାରୀରିକ ସମ୍ପର୍କ ଦ୍ୱାରା ବ୍ଲଡ଼ ସେରିଂ ହୋଇଥାଏ। ଏବଂ ହସ୍ପିଟାଲରେ ଯେଉଁ ବ୍ଲଡ଼ ସେରିଂ ଏବଂ ମୁଁ ଆପଣଙ୍କୁ କହିବି କିଭଳି ବ୍ଲଡ଼ ସେରିଂ ହୋଇଥାଏ। ତ ଏହାଦ୍ୱାରା ସେ ଯେଉଁ ଭାଇରସ୍ ଆପଣଙ୍କ ଭିତରେ ମାନେ ପହଞ୍ଚିଯାଏ, ଯାହାର ନାମ ହେଉଛି HIV। ସେ ପହଞ୍ଚିଲା ପରେ କ'ଣ କରେ ନା ଆପଣଙ୍କ ଯେଉଁ ବଡ଼ିରେ ସିଷ୍ଟମ୍ ସେଲ୍ସ ରହିଛି, ରୋଗକୁ ଯେଉଁ ରଖିବା ପାଇଁ, ପ୍ରତିରୋଧକାରୀ ରୋଗ, ରୋଗକୁ ରଖିବା ପାଇଁ ଯେଉଁ ସେଲ୍ସ ରହିଛି, ତାହାକୁ ମାରିବାରେ ଲାଗେ। ସେଇ ସେଲ୍ସ ମରିଗଲା ପରେ କ'ଣ ହୋଇଥାଏ ନା ଆପଣଙ୍କ ରୋଗ ମାନେ ଆଉ ଭଲ ହୋଇପାରେ ନାହିଁ, କାହିଁକିନା ତାକୁ ବଞ୍ଚଉଥିବା ଯେଉଁ ସେଲ୍ସ, ସିଏ ତ ମରିଗଲା। ତ ସେଇ ରୋଗ ବଢ଼ିବା ଲାଗେ ଏବଂ ଯେକୌଣସି ରୋଗ ମଧ୍ୟ ଆପଣଙ୍କୁ ଭାବିନିଅ ଗୋଟେ ମାନେ ମାଡ଼ ହୋଇଗଲା, କଟା ଘା ହେଇଗଲା, ତ ସେଇ ଘା ମଧ୍ୟ ଆପଣଙ୍କର ଭଲ ହେବ ନାହିଁ। ତ ଏହି ରୋଗରୁ ବଞ୍ଚିବା ପାଇଁ ତ କୌଣସି ଉପାୟ ଆପଣ ଜାଣିନାହାନ୍ତି କିମ୍ବା ଜାଣିଛନ୍ତି, ଏହି ରୋଗରୁ ବଞ୍ଚି ହେବ ନାହିଁ। ଯଦି ଆପଣଙ୍କୁ ଏହି ରୋଗ ହୋଇଗଲା, ତ ଆପଣ ମାନେ ଆପଣ ଏହି ରୋଗରୁ ଜାଣିପାରିବେ ନାହିଁ, କାହିଁକିନା ଏ ପର୍ଯ୍ୟନ୍ତ ଆ ପାଇଁ କୌଣସି ଔଷଧ ବା ମେଡ଼ିସିନ ବାହାରି ନାହିଁ। ଏବଂ କିଛି ମେଡ଼ିସିନ ଅଛି, ଯାହାଦ୍ୱାରା ଆପଣଙ୍କର ଆୟୁକୁ କିଛି ସମୟ ପାଇଁ ବୃଦ୍ଧି କରାଯିବ। ମାନେ ଏହି ଯେଉଁ ମେଡ଼ିସିନ ଅଛି, ଏହାକୁ ଖାଇବା ଦ୍ୱାରା ଆପଣ ଯେଉଁ ଅପକାରୀ ସେଲ୍ ରହିଛି, ବଢ଼ିବା ଲାଗିବ, HIV ମାରିବା ଲାଗିବ। ଏହା କଣ୍ଟିନ୍ୟୁ ଚାଲିଥିବ। ଏହି ରୋଗରୁ ମାନେ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ ମଲା ପର୍ଯ୍ୟନ୍ତ, ଆପଣଙ୍କ ମନ ସନ୍ତୁଷ୍ଟ ପାଇଁ। କିନ୍ତୁ ଏହି ରୋଗର ଏପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ କରିବା ପାଇଁ, ଠିକ୍ ଅଛି। ମାନେ ଆପଣ ଯେତେବେଳେ, ମୁଁ କହିଦେଉଛି ଏହା କିଭଳି ବ୍ୟାପିଥାଏ। ଏକ ହେଉଛି ଆପଣ ଦୂରେ ରହିବେ ଏଇ ସବୁ ଲକ୍ଷଣ ଗୁଡ଼ିକରୁ, ବ୍ଲଡ଼ ସେୟାରିଂ, ସେକ୍ସ। ମାନେ ଯଦି ଆପଣ ହସ୍ପିଟାଲରେ ପଡ଼ିଛନ୍ତି, ତ ଆପଣଙ୍କୁ ରକ୍ତ ଦରକାର, ମାନେ ସେଇ ଯେଉଁ କ୍ଲିୟର ମାନେ ବ୍ଲଡ଼କୁ ପ୍ରଥମେ ହିଁ ଟେଷ୍ଟ କରାଯାଇଥାଏ ଯେ HIV ଅଛି କି ନାହିଁ। ତାପରେ ସେକ୍ସ ଦ୍ୱାରା ଆପଣ ଏତା ହେଇପାରନ୍ତି, ଆପଣ କଣ୍ଡମ୍ ୟୁଜ୍ କରିପାରନ୍ତି। ପାଣି ଦ୍ୱାରା, ସାଥିରେ ରହିବା ଦ୍ୱାରା, ତା ସାଥିରେ ରହିବା ଦ୍ୱାରା, ଯଦି କୌଣସି ଲୋକକୁ HIV ହେଇଛି ବା ଏଡ୍ସ ହୋଇଛି, ତ ମୁଁ ଆପଣ ତା ପାଖ ମାନେ ରୁହନ୍ତୁ ନାହିଁ, ତା'ର କୌଣସି ଜିନିଷ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ବେଳେବେଳେ ଯେତେବେଳେ ମାନେ ଆପଣ ସେଲୁନ୍କୁ ଯାଇଥିବେ ଏବଂ ସିଏ ସେଭ୍ ହେଇଥିବ, ଦାଢ଼ିରେ ସେଭ୍ ହେଇଥିବ, ତ ସେ ଯେଉଁ ସେଭ୍ ହେଇଥିବା ବ୍ଲେଡ଼୍ରେ ଯଦି ଆପଣଙ୍କ ମଧ୍ୟ ସେଭ୍ କରାଯାଇଥାଏ, ଯେ ମାନେ କଟି ଯାଇଥିବ, ତାର ବ୍ଲଡ଼୍ ଲାଗିଥିବ, ତ ଆପଣଙ୍କ ପାଖକୁ ମଧ୍ୟ ଆସିପାରେ। ଏହାଦ୍ୱାରା ମଧ୍ୟ ହୋଇଥାଏ, ଇନଫେକ୍ସନ୍ ହୋଇଥାଏ, ମାନେ ସେଇ ଭାଇରସ୍ ଆପଣଙ୍କ ଭିତରେ ମଧ୍ୟ ପହଞ୍ଚି ଯାଇଥାଏ। ଏବଂ ମନର ସେଇଠି ମାନେ ତା'ର କୌଣସି କଟି ଯାଇଥିବା ସେଇଠି ବ୍ଲଡ଼୍ ଫ୍ଲଡ଼୍ ପୋଛା ହେଇଥିବ, ଆପଣ ତାହାକୁ ମଧ୍ୟ ୟୁଜ୍ କରିଦିଅନ୍ତି, ତ ଏଭଳି ମଧ୍ୟ ହୋଇଥାଏ। ଏବଂ ତା ଖାଇବା କେବେ ମଧ୍ୟ ଖୁଅନ୍ତି ନାହିଁ। ଆପଣଙ୍କୁ ମୁଁ କହିବି, ଯଦି କାହାକୁ ଯଦି HIV AIDS ରହିଛି, ତ ଆପଣ ସେଇଟା ଦୂରେ ହିଁ ରୁହନ୍ତୁ। ମାନେ ଏହା ବହୁତ ଡେଞ୍ଜର ରୋଗ ବୋଲି ମାନାଯାଇଥାଏ। ତ ପିଲାଙ୍କୁ ମାନେ ଯେଉଁମାନେ ମାଆ ମାନେ ରହିଛନ୍ତି, ଏଇ ଯେଉଁ ମହିଳାମାନଙ୍କୁ ମଧ୍ୟ ଏଇ ରୋଗ ଦେଖିବାକୁ ମିଳିଥାଏ, ଯେଉଁମାନେ କରିଥାନ୍ତି। ତ ପିଲାମାନଙ୍କୁ ମଧ୍ୟ କ୍ଷୀର ଦେଇନଥାନ୍ତି ସେଇ ମାଆ ମାନେ। ପ୍ରଥମେ ତ ସେମାନେ ପ୍ରେଗନେଣ୍ଟ ହେଲା ପରେ ସେମାନଙ୍କ HIV test କରାଯାଇଥାଏ, HIV ଅଛି କି ନାହିଁ, ଯାହାଦ୍ୱାରା ପିଲାକୁ ସୁରକ୍ଷିତ ଭାବରେ ଜନ୍ମ କରାଇଦେବା ପରେ ତାପରେ ମାଆ କ୍ଷୀରରୁ ତାକୁ ଦୂରେଇ ରଖାଯାଇଥାଏ, ଠିକ୍ ଅଛି। ତ ଏଭଳି ଭାବରେ ଆପଣ ଇଞ୍ଜେକ୍ସନ୍ ଗୋଟେ ରହୁଛି ମଧ୍ୟ, ଯଦି ଆପଣ କୌଣସି ଡକ୍ଟରକୁ ଯାଉଛନ୍ତି ଯେ ସେଇ ଇଞ୍ଜେକ୍ସନ୍ରେ ଜଣଙ୍କୁ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଡକ୍ଟରମାନେ ଚେଞ୍ଜ କରୁଛନ୍ତି, କିଛି ଡକ୍ଟର ଅଛନ୍ତି ଚେଞ୍ଜ କରୁନାହାନ୍ତି। ସେଇ ଇଞ୍ଜେକ୍ସନ୍ରେ ଜଣଙ୍କୁ ଇଞ୍ଜେକ୍ସନ୍ ଦିଆହେଇଥିଲା ସେଇ ଛୁଞ୍ଚିରେ, ପୁଣି ସେଇ ଛୁଞ୍ଚିରେ ଆଉ ଜଣ ତୁମକୁ ମଧ୍ୟ ଦିଆହେଇଗଲା, ସେଇ ଜଣ ତା'ର ଭାଇରସ୍ ଅଛି ଆପଣଙ୍କ ଭିତରେ ପଳେଇଲା, ଆପଣଙ୍କୁ ମଧ୍ୟ ସେଇ ରୋଗ ହୋଇଯାଇପାରିବେ ଏବଂ ଖାଇବା ଦ୍ୱାରା ଆଦି ଆପଣଙ୍କୁ କହିଦେଲି ମୁଁ। ତ ଆପଣ ଯେତେବେଳେ କୌଣସି ଜିନିଷ ବ୍ଲଡ଼୍ ସେରିଂ ହେଉଛି, ତ ଆପଣ ଦେଖନ୍ତୁ, ଆପଣଙ୍କୁ ସବୁ ଲକ୍ଷଣ ମୁଁ କହିବି ନାହିଁ, କାହିଁକିନା ଗୋଟେ ଗୋଟେ କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏବେ ମଧ୍ୟ ବହୁତ ଲଙ୍ଗ୍ ହେଇଯାଉଛି। ତ ମେଡ଼ିସିନ୍ ୟା ପାଇଁ ତ କୌଣସି ନୁହନ୍ତି, ମାନେ ହ୍ୟୁମାନ୍ ସିଷ୍ଟମ୍ ସେଲ୍, ବଟ୍ ତ ଆପଣମାନେ ଜାଣିଛନ୍ତି ସେଭଳି। ଏ ବର୍ତ୍ତମାନ ଯେଉଁ ରୋଗଟା ପ୍ରଥମେ ତ ମାଙ୍କଡ଼ ଏବଂ ସିମ୍ପାଞ୍ଜି ମାନେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ମଣିଷମାନେ ଦେଖିବାକୁ ମିଳୁଛି, ବହୁତ ମାନେ ବ୍ୟାପିବାରେ ଲାଗିଛି। ତ ବାସ୍ ଆପଣଙ୍କୁ ଏହା କହିବାର ଥିଲା, ଆପଣ ଏହି ରୋଗରୁ ଦୂରେଇ ରୁହନ୍ତୁ। ଏହି ରୋଗରୁ ଦୂରେଇ ହେବାର 90% ଚାନ୍ସ ହେଉଛି ସେକ୍ସ। ଆପଣ କେବେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଜାଣି ନିଅନ୍ତୁ ଯେ ସେଇ ରୋଗକୁ ମଧ୍ୟ ଏଡ୍ସ ଅଛି ନା କ'ଣ, HIV ଅଛି ନା କ'ଣ। ଠିକ୍ ଅଛି। ଏହାର ଲକ୍ଷଣ ଗୁଡ଼ିକ ହେଲା, ଯାହାକୁ ଯଦି ଏଡ୍ସ ହୋଇଛି ତ ତା'ର ପତଳା ଝାଡ଼ା ହେବ ଏବଂ ସଦାବେଳେ ଜ୍ୱର ଲାଗି ରହିବ, ଜ୍ୱର କେବେ ଛାଡ଼ିବ ନାହିଁ, କେବେ ଛାଡ଼ିବ, ପତଳା ଝାଡ଼ା ହେବ ଏବଂ ସଦାବେଳେ ସିଏ ଓଜନ କମିବା ଲାଗିବ, ପତଳା ହେବାରେ ଲାଗିବ। ଠିକ୍ ଅଛି। ଆପଣ ଏଇ ଲକ୍ଷ୍ୟ ଦ୍ୱାରା କିଛିଟା ଜାଣିପାରିବେ। ଠିକ୍ ଅଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ପରେ କହିଦିଅନ୍ତୁ ସେମାନଙ୍କୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ଆମେ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ରୋଗରୁ ବଞ୍ଚାଇବା ପାଇଁ ନେଇ ଆସିଥାଉ ଏବଂ ଟେକ୍ନୋଲୋଜି ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଆମେ ଦେଇଥାଉ। ତ thank you so much. ମିଳିବା ପୁଣି ଏକ ନୂଆ ଭିଡ଼ିଓରେ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।